ଉପସ୍ଥିତ ରଥ ମୁଁ ଡକ୍ଟର ବିନାୟକ ରଥଙ୍କର ସାନ ପୁଅ ଇନ୍ସୁରାନ୍ସ କମ୍ପାନୀରେ ବିଦେଶରେ ଚାକିରି କରେ ବାପା ଏଇ ବହିଟା ଲେଖିଛନ୍ତି ଯେଉଁଟାକି ବହୁତ ସବୁ ଯୁବପିଢ଼ିକୁ ପ୍ରେରିତ କରିବ କାହିଁକିନା ତାଙ୍କର ଲାଇଫରେ ବହୁତ ଷ୍ଟ୍ରଗଲ୍ କରିକି ସେ ପାଠପଢ଼ା ଆଗକୁ ବଢ଼ିଛନ୍ତି ତାପରେ ଧୀରେ ଧୀରେ ଚାକିରି କଲେ ତାପରେ IIT ପାଖକୁ ଗଲେ ଫାଇନାଲି ଭାଇସ୍ ଚାନ୍ସେଲର ହେଲେ ଉତ୍କଳ ୟୁନିଭର୍ସିଟି ସେ ସବୁ ଷ୍ଟ୍ରଗଲ୍ ବିଷୟରେ ଲେଖିଛନ୍ତି ଯେ କେମିତି ସବୁ ପ୍ରକାର ଅବଷ୍ଟିକଲ୍ ଥାଉ ଥିବା ଭିତରେ ବି ଯଦି ଇଚ୍ଛା ଶକ୍ତି ଅଛି ତାହେଲେ ଆପଣ କିଏ ବି ଆଗକୁ ବଢ଼ିପାରିବେ ଗାଁର ଗୋଟେ ସିମ୍ପଲ୍ ପିଲା ଯଦି ନିଜ ମାଆ ନଥାଇକି ବି ଏଜୁକେସନ୍ କରିକି ଭାଇସ୍ ଚାନ୍ସେଲର ପୋଜିସନ୍ ଯାଇ ଯାଇପାରିବ ଯେଉଁଟାକି ଏଜୁକେସନ୍ର ଗୋଟେ ବଡ଼ ପୋଜିସନ୍ ସବୁଠୁ କୁହାଯାଏ ତେଣୁ ତାକୁ ପଢ଼ିଲା ପରେ ସମସ୍ତେ ପ୍ରେରିତ ହେବେ ଯେ ଯାହା ତାଙ୍କର ଇଚ୍ଛା ଫ୍ୟୁଚର୍ରେ ଯେଉଁ କ୍ୟାରିୟର୍ ଚୁଜ୍ କରିବେ ସେଠିକି ଯାଇପାରିବେ ଏଇଟା ହିଁ ଏହି ବହିର ଉଦ୍ଦେଶ୍ୟ ଆଉ ତାଙ୍କ ଜୀବନର ମେମୋରିଜ୍ ବହୁତ କିଏ କିଏ ତାଙ୍କୁ ଇନ୍ଫ୍ଲୁଏନ୍ସ କରିଛନ୍ତି ଆଉ ଏ ବହିରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଟିଚର୍ସମାନେ କେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ନିଜଠୁ ଭଲ ଭଲ ଟିଚର୍ସ ତାଙ୍କୁ ଗାଇଡ଼େନ୍ସ ପାଇକି ସେ ଏତେ ଭଲ କଲେ ଆଣ୍ଡ ଦ୍ୟାଟ୍ ଇଜ୍ ୱାଇ ସେ କହିବାକୁ ଚାହାନ୍ତି ଯେ ୟୁନିଭର୍ସିଟିଟା ହେଉଛି ଗୋଟେ ଲାଇଫ୍ ହାଉସ୍ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସମାଜର ଗୋଟେ ଇନଷ୍ଟିଟ୍ୟୁସନ୍ ଯେଉଁଟାକି ଆଗକୁ ବି ବହୁତ ଷ୍ଟ୍ରେଙ୍ଗଦେନ୍ କଲେ ସମସ୍ତଙ୍କର ଭଲ ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ହେଉଛି ଏଇଥିରେ ଯାହା ଜିନିଷ ଲେଖା ହେଇଛି ସବୁ ନୂଆ ନୂଆ ଜିନିଷ ଲେଖା ହେଇଛି ମୋ ଲାଇଫ୍ରେ ଇନକ୍ଲୁଡ଼ିଂ ସ୍ପେଣ୍ଡିଂ 7 days ଇନ୍ ଜେଲ୍ ଆଜ୍ ଏ ଷ୍ଟୁଡେଣ୍ଟ ଲିଡର୍ ଏବଂ ସାଙ୍ଗରେ ପାଠ ପଢ଼ିଲା ବେଳେ ବହୁତ ସ୍ୱପ୍ନ ଥିଲା ସେ ସ୍ୱପ୍ନ ସାର୍ଥକ କରିବା ପାଇଁ କ'ଣ କ'ଣ କରାଯାଇଛି ସେଥିରେ ଲେଖାଯାଇଛି ଯେଉଁ ଜାଗାକୁ ମୁଁ ଯାଇଛି ସବୁବେଳେ ନୂଆ ନୂଆ କାମ କରିଛି ଆଇ ଏମ୍ ମାଇ ଲାଇଫ୍ ଆଇ ନେଭର୍ ଅ ଫଲୋଅର୍ ଜଣେ ଗୋଟେ ଅନ୍ଧାରିମୂଳକ ଆସି ବରଯାତ୍ରା ଅନ୍ଧାରିମୂଳକ ରିମୋଟ୍ ଏରିଆରୁ ଆସିଛି ଜଣେ ରିମୋଟ୍ ଏରିଆରୁ ଆସି ସ୍ୱପ୍ନ ମୋର କେବେ ନଥିଲା ବିଶ୍ୱବିଦ୍ୟାଳୟର ପ୍ରଗତି ହେଇଛି କିମ୍ବା IIT କାନପୁରରେ ପ୍ରଫେସର ହେଲି କିମ୍ବା IIM ଲକ୍ଷ୍ମଣ ପ୍ରଫେସର ହେଲି ତେଣୁ ଏଇ ଯେଉଁ ସ୍ୱପ୍ନ କରାହେଇଛି ସେଥିପାଇଁ ନିଜର ଅଧ୍ୟବସାୟ ନିଜର ପ୍ରଚେଷ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଅଣ୍ଡରଷ୍ଟାଣ୍ଡିଙ୍ଗ ଗୋଟିଏ ଜିନିଷ ମୁଁ ଶିଖିଛି ଅଣ୍ଡରଷ୍ଟାଣ୍ଡିଙ୍ଗ ଜଣେ ଯଦି ଅଣ୍ଡରଷ୍ଟାଣ୍ଡିଙ୍ଗ ଏଥିରେ ଚାଲିବ ଆଜି ସକ୍ସେସ୍ ଇଟ୍ସ ଏ ସକ୍ସେସ୍ ଟୁ ୱିଦାଉଟ୍ ଏନି ବ୍ୟାକିଂ ଅଫ୍ ଏନି ପର୍ସନ୍ ତେଣୁ ତୁମେ ନେକ୍ସଟ ୱାନ୍ ଦେଖିବ ବିଶ୍ୱବିଦ୍ୟାଳୟ କୁଳପତି ଆସିଲେ କୌଣସି ଲୋକକୁ ଏଣ୍ଟରଟେନ୍ କରାଯାଏ ନାହିଁ ଇନକ୍ଲୁଡ଼ିଂ ଦ ଚାନ୍ସେଲର I have always maintained independence, autonomy of the university was maintained. ଆଶା କରୁଛି ୟାର ରିଡର୍ ଆଜ୍ଞା କହିବି IIT କାନପୁରର ଆଇ ୱାଜ୍ ଆଲୁମ୍ନାଇ ଆସୋସିଏସନ୍ ସେକ୍ରେଟେରୀ ଆଇ ହାଭ୍ ଲଟ୍ ଅଫ୍ ଷ୍ଟୁଡେଣ୍ଟସ୍ ଅଲ୍ ଓଭର୍ ଅନ୍ ଦି ଗ୍ଲୋବ୍ ଅଲ୍ ଓଭର୍ ଦ ୱାର୍ଲ୍ଡ ଅଲ୍ ଅଫ୍ ଦେମ୍ ଇନ୍ ଇଣ୍ଟରେଷ୍ଟେଡ୍ ମୋର ସାର୍ କ'ଣ ଲେଖିଛନ୍ତି ରିଡର୍ସ ଆର୍ ଅଲ୍ସୋ ଫ୍ରମ୍ IIT ସେଟ୍ଅପ୍ ପବ୍ଲିକ୍ ଆଣ୍ଡ ଅଲ୍ସୋ ୟଙ୍ଗର୍ ଜେନେରେସନ୍ ଜଣେ ୟଙ୍ଗର୍ ଜେନେରେସନ୍ ଷ୍ଟୁଡ଼େଣ୍ଟ ଜାଣେ କ'ଣ ଜଣେ ପ୍ରେରଣା ମିଳିବ ଆଶା କରୁଛି ପଢ଼ିଲା ପରେ ଗେଟ୍ ଅଫ୍ ଇଣ୍ଡୁସମେଣ୍ଟ ଗୋଟେ ଇନ୍ସେଣ୍ଟିଭ୍ ଟାର୍ଗେଟ୍ ହେଉଛନ୍ତି ୟଙ୍ଗର୍ ଜେନେରେସନ୍ ୟଙ୍ଗର୍ ଜେନେରେସନ୍ ପର୍ଟିକୁଲାର୍ଲି ଯେଉଁମାନେ IIT ସିଷ୍ଟମ୍ ଯାଉଛନ୍ତି IIT ଭୁବନେଶ୍ୱରରେ ପଢ଼ୁଥିଲେ ନାଇଜର୍ରେ ପଢ଼ୁଥିଲେ ଷ୍ଟୁଡ଼େଣ୍ଟମାନେ ହିଁ ତା'ର ବେନିଫିଟ୍ ଆଶା କରୁଛି ୟଙ୍ଗର୍ ଜେନେରେସନ୍ ମୋଟିଭେଟେଡ୍ ଇଣ୍ଡିଭିଜୁଆଲ୍ ସବୁବେଳେ ଡାଇନାମିକ୍ ଜିନିଷ ଲାଇଫ୍ ହେଉଛି କନ୍ସେପ୍ଟ ହେଲା ସେଣ୍ଟର୍ ଅଫ୍ ଲାଇନ୍ ମୋ ପାଇଁ ସେଣ୍ଟର୍ ଅଫ୍ ଲାଇନ୍ ଯେତେ ହେଉଛି ଆଇଡ଼ିଆ ନେକ୍ସଟ ସେଣ୍ଟର୍ ଅଫ୍ ଲାଇନ୍ ଲାଇଟ୍ ହାଉସ୍ ହେବ ଉତ୍କଳ ୟୁନିଭର୍ସିଟି ଓଡ଼ିଶାରେ ଶିକ୍ଷାର ବିସ୍ତାର ହେଇଛି ଉତ୍କଳ ୟୁନିଭର୍ସିଟି ନେକ୍ସଟ ଭଲ୍ୟୁମ୍ରେ ଫ୍ରମ୍ ଲର୍ଣ୍ଣିଂ ଟୁ ଲାଇଟ୍ ହାଉସ୍ ଡାର୍କନେସ୍ ଟୁ ଲାଇଟ୍ ହାଉସ୍ ଅଛି ଲର୍ଣ୍ଣିଂ ଟୁ ଲାଇଟ୍ ହାଉସ୍ ଏତିକି ଆଶା କରୁଛି ଆମର ଜଣେ ଲିଡ଼ର୍ ଏନ୍ଜୟ ରିଟିଙ୍ଗ୍